ଆଉ ପିଲାର ଯଦି କ'ଣ ଅସୁବିଧା ହେଲା ତାଙ୍କ ଘର ପରିବାର ସେ ପିଲାର ବୋପା ଦାୟୀ। ଆଜ୍ଞା କିଛି ତ ସମାଧାନର ବାଟ ହେଇନି। ଝିଅର ମାନେ ତା ସ୍ୱାମୀର ହକ ପାଇଁ, ପିଲାଟାର ହକ ପାଇଁ ଆଜି ଗୋଟେ ବିରାଟ ବଡ଼ ଦୁଃଖର ବିଷୟ। ଆଜି ଆସିକିରି ମାନେ ମୋତେ ଫୋନ୍ କଲା, ମା ତମେ ଟିକେ ଯେତେ ଶୀଘ୍ର ଆସ, ଆଉ ମୋ ପୁଅଟାର ଦେହ ବେଶୀ ସିରିୟସ୍ ହେଇକି ମୁଁ ମେଡ଼ିକାଲକୁ ଧରିକିରି ଯିବି, ମୋ ପିଲାର କ'ଣ ହେଇଯିବ ବୋଲି କହିବାରୁ ମୁଁ ତରବରେ ଶୀଘ୍ର ଆସି ପହଞ୍ଚିଲି। ଝିଅ ଆମର ଦୀପିକା ତା ପୁଅକୁ ଧରିକି ଯାଇଛି MKS ମେଡ଼ିକାଲ ନେଇକିରି, ମାନେ ଗଭର୍ଣ୍ଣମେଣ୍ଟ ଟିକେଟ୍ ଗୋଟେ କରାହେଇଛି, ତାକୁ ଦେଖାହେଇଛି। ଆଉ ଯଦି ସେଇଠି ଯଦି ଭଲ ନହେଲା ଏଇଠି ଘର ଦାଣ୍ଡରେ ମାନେ ବସିକିରି ମାନେ ପ୍ରାଇଭେଟ୍ ଡକ୍ଟର ଡାକିକିରି ଏଇଠି ଯାହା ହେଲେ ମଧ୍ୟ ଟ୍ରିଟମେଣ୍ଟ କରିବ। ଆଉ ବେଶୀ ସିରିୟସ୍ ଯେହେତୁ ମଶା ଡାଉଁଶ ଖରା, ତା ମା ପାଖରେ 5 ଦିନ ରହିଥିଲା, ଦେଖିଥିବେ କେତେ ଝିଞ୍ଝଟରେ। ତାପରେ ଏବେ ତା ମା ଆଈ ପାଖକୁ ପଠା ହେଲା, ପଠେଇଲା ପରେ ସେଇଠି ସେ ଝୁରି ଝୁରି ମାଆକୁ ଯାଇ ମାନେ କହୁଛି ପରା ତାର ପୁଅର ଦେହ ବେଶୀ ସିରିୟସ୍ ହେଇଗଲା। ଆଉ ସେ ବର୍ତ୍ତମାନ ମୋତେ ସାଙ୍ଗେ ସାଙ୍ଗେ ଡକେଇଲା, ଡକେଇଲା ପରେ MKS ମେଡ଼ିକାଲକୁ ମାନେ ଯାଇଛି ପିଲାକୁ ଧରିକିରି, ସେଇଠି ମାନେ ତାର ଟ୍ରିଟମେଣ୍ଟ କରିକିରି ସାଙ୍ଗେ ସାଙ୍ଗେ ସିଏ ଫେରିବ, ଆମକୁ ବସେଇକିରି ଯାଇଛି। କିନ୍ତୁ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆଜି ସେ ପିଲା ପାଇଁ ସେ ନ୍ୟାୟ ଲଢ଼ୁଛି। ଏଇଠୁ ଆସିଲେ ଏଇଠି ପିଲା ପିଣ୍ଡାରେ ବସେଇବ, ଏଇଠି ପ୍ରାଇଭେଟ୍ ଡକ୍ଟର ଡକେଇକିରି ପିଲା କ'ଣ ସାଲାଇନ୍ ଦେବ କି ଔଷଧ ଦେବ, ଯାହା ହେଲେ ମଧ୍ୟ ବ୍ୟବସ୍ଥା କରାହେବ। ଆଉ ଆଜି କେତେ ଦୁଃଖ ଲାଗୁଛି ଆଜ୍ଞା, ଦେଖନ୍ତୁ 17 ଦିନ ହେଇଗଲା, ପିଲାର କ'ଣ ଅବସ୍ଥା ହେଉଥିବ, ଆଉ ପିଲାର ଯଦି କ'ଣ ଅସୁବିଧା ହେଲା ତାଙ୍କ ଘର ପରିବାର ସେ ପିଲାର ବୋପା ଦାୟୀ। ଆଜ୍ଞା ଦେଖନ୍ତୁ ତା ପିଲାର ଦେହ କେତେ ଅସୁସ୍ଥ, କେତେ ମାନେ ଦୁଃଖରେ ସେ ଭାଙ୍ଗି ପଡ଼ିଛି। ଆଜି ଦେଖୁଛନ୍ତି ଜନ୍ମାଷ୍ଟମୀ ଭରାରେ ଆଜି ମାନେ କୃଷ୍ଣ ଜନ୍ମ ହୋଇଥିଲେ, ଆଜି ମାନେ ତାଙ୍କର କୋଳକୁ ମାନେ ଦଶଦା କୋଳକୁ ମାନେ ଯିବେ। କିନ୍ତୁ ଦେଖନ୍ତୁ ସେ ଆଜି କେତେ ଦୁଃଖର ବିଷୟ, ଆଜି ଜନ୍ମାଷ୍ଟମୀ ପରରେ ଭଗବାନ କେମିତି କୃଷ୍ଣ ତାକୁ ଆଶୀର୍ବାଦ ଦିଅନ୍ତୁ, ଜନସାଧାରଣ ଆଶୀର୍ବାଦ ଦିଅନ୍ତୁ, ବରହମ୍ପୁରବାସୀ ତାକୁ ଆଶୀର୍ବାଦ ଦିଅନ୍ତୁ, ସତ୍ୟର ଜୟ ହେବ। ଆଉ ପିଲାର କେମିତି ଆଶୀର୍ବାଦରେ ଆଜି ସିଏ ଯେଉଁ ଲଢ଼େଇ କରୁଛି ତା'ର ବାପାର ପରିଚୟ ପାଇଁ, ସେଇଟା ନାମକରଣ ହେଉ। ଆଉ କିନ୍ତୁ ସେ ଗୋଟିକ ମାନେ ମୁଁ ଭଗବାନ ବାରେ ପ୍ରାର୍ଥନା କରୁଛି, ଆଜି ଜନ୍ମାଷ୍ଟମୀ ପରରେ ସେ ଆଜି ଖୁସି ହେବା କରିକିରି ବସିଥିଲା, ଆଜି ଦୁଃଖର ଆଜି ସେ ମେଡ଼ିକାଲରେ ଯାଇକିରି ତା ପିଲାକୁ ଧରିକିରି ବସିଛି। ଆଜ୍ଞା ମୁଁ କ'ଣ କହିବି, ଆପଣଙ୍କର ଦେଖୁଛନ୍ତି ବାରେ କେତେ କଷ୍ଟ କେତେ ଦୁଃଖ, ଆଉ କହିଲେ ନ ସରେ। ଭଗବାନ ବାରେ ପ୍ରାର୍ଥନା କରୁଛି ଶ୍ରୀକୃଷ୍ଣଙ୍କର ମାନେ କେମିତି ଆଶୀର୍ବାଦ ରହୁ, ଜନସାଧାରଣଙ୍କର କେମିତି ଆଶୀର୍ବାଦ ରହୁ, ତା'ର ସେ ବାପାର ସମ୍ବାଦଟା ସିଏ ପାଉ। ମୁଁ ଏତିକି କହିବାକୁ ଚାହୁଁଛି ସାର୍, ମାନେ ଆଉ କ'ଣ କହିବି।